ଭରତପୁର ଥାନା ମାମଲାରେ କିଏ କହୁଛି ମିଛ, କିଏ ଲୁଚାଉଛି ଘଟଣାର ସତ, ପୁରା ଘଟଣାର ଖୋଲିବ ଗୁମର, ଏହାର ପର୍ଦ୍ଦାଫାଶ କରିବାକୁ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ, ଯାହା ହଟାଇଦେବ ମିଛ ଉପରୁ ସବୁ ପରଦା, ଗୋଟି ଗୋଟି କରି ଖୋଲିଯିବ ସେଦିନ ସେହି କାଳରାତ୍ରିର ନିଛକ ସତ। ଏହି ମିଛ ଧରା ପରୀକ୍ଷା ଧରାଇଦେବ ଅସଲ ଦୋଷୀର ମୁଖା। ତେବେ ଆସନ୍ତାକାଲି ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ଆଜି ସମସ୍ତଙ୍କୁ ନେଇ ଗୁଜରାଟର ଗାନ୍ଧୀନଗରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଆଇଆଇସି ଦିନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ କରାଯିବ। ବାକି 4 ପୋଲିସଙ୍କ ପଲିଗ୍ରାଫ ଟେଷ୍ଟ ହେବ। ପୂର୍ବତନ ଆଇଆଇସି ଦିନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ସଳିଲାମୟୀ ସାହୁଙ୍କଠାରୁ ଘଟଣା ଦିନର ସତ ଆଦାୟ କରାଯିବ। ଏମାନଙ୍କ ଛଡ଼ା ଅନ୍ୟ ଜଣେ ପୋଲିସ ଏସ୍ଆଇ ଯିଏକି ସେଦିନ ରାତିରେ ଉପସ୍ଥିତ ଥିଲେ ତାଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ସମସ୍ତଙ୍କୁ ନେଇ ଗୁଜରାଟ ଯିବେ। ଘଟଣା ଦିନ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଭରତପୁର ଥାନା ଯାଇଥିବା ବେଳେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିବା ବେଳେ କିଏ କହୁଛି ସତ, ଏହାର ପର୍ଦ୍ଦାଫାଶ କରିବାକୁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯାଉଛି।